ପଞ୍ଚଭୂତରେ ଲୀନ ହେଲେ ଯୁବ ସାମ୍ବାଦିକ ଦୀପକ ସାହୁଙ୍କ ପାର୍ଥିବ ଶରୀର। ସାମ୍ବାଦିକଟିଏ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। କି ରାତି କି ଦିନ ସବୁ ସମୟରେ ଏହି ସାମ୍ବାଦିକମାନେ ହିଁ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ କାର୍ଯ୍ୟ କରନ୍ତି। ସେମିତି ଜଣେ ଯୁବ ସାମ୍ବାଦିକ ଥିଲେ ଦୀପକ ସାହୁ। ବୁଧବାର ଭୋରୁ ଚିକିତ୍ସିତ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଜଣେ ନିର୍ଭୀକ, ନିଷ୍ଠାପର, ଦାୟିତ୍ୱ ସମ୍ପନ୍ନ ତଥା ସହନଶୀଳ କର୍ମଚଞ୍ଚଳ ବ୍ୟକ୍ତି ଭାବରେ ଦୀପକ ସବୁଠି ପରିଚିତ ଥିଲେ। ମାହାଙ୍ଗା ଥାନା ପଣସପୁର ଗ୍ରାମରେ ଦୀପକଙ୍କ ଜନ୍ମ। ପିଲାଟି ଦିନରୁ ପରୋପକାର ଏବଂ ସେବା ମନୋଭାବ ତାଙ୍କ ଭିତରେ ବାରି ହୋଇ ପଡୁଥିଲା। ବାପା ଥିଲେ ଜଣେ ସଫଳ ବ୍ୟବସାୟୀ। ବଡ଼ ଭାଇ ଭକ୍ତଚରଣ ସାହୁ ସାମ୍ବାଦିକତା କରୁଥିବାରୁ ଦୀପକ ଭାଇଙ୍କ ପ୍ରେରଣା ଏବଂ ମାର୍ଗଦର୍ଶନରେ ସାମ୍ବାଦିକତା ବୃତ୍ତିକୁ ଆପଣେଇ ନେଇଥିଲେ। ମାହାଙ୍ଗା ପ୍ରେସ୍ କ୍ଲବର ସଭାପତି ଭାବରେ ସେ ଦାୟିତ୍ୱ ନିର୍ବାହ କରୁଥିଲେ। ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ମେହନତୀ ମଣିଷମାନଙ୍କର ହକ୍ ପାଇଁ କିପରି ଶାଣିତ ସମ୍ବାଦ ପରିବେଷଣ କରାଯାଏ ସେ ଦିଗରେ ଗୁରୁତ୍ୱ ଦେଉଥିଲେ ଏହି ଯୁବ ସାମ୍ବାଦିକ। ଗତ କିଛି ଦିନ ହେବ ଅସୁସ୍ଥ ହୋଇପଡ଼ିଥିଲେ ଏହି ଯୁବ ସାମ୍ବାଦିକ ଜଣକ। ହଠାତ୍ ବିଗିଡ଼ି ଯାଇଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ପଦ୍ମିନୀ କେୟାର ହସ୍ପିଟାଲ ଟାଙ୍ଗିରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ବୁଧବାର ସକାଳେ ତାଙ୍କର ଦେହାନ୍ତ ଘଟିଥିଲା। ଯୁବ ସାମ୍ବାଦିକ ଦୀପକ ସାହୁଙ୍କର ଏଭଳି ଅପ୍ରତ୍ୟାଶିତ ମୃତ୍ୟୁକୁ କେହି ସହଜରେ ବିଶ୍ୱାସ କରିପାରିନଥିଲେ। ଆଜି ତାଙ୍କ ମରଦେହକୁ ଏକ ବିରାଟ ପଟୁଆରରେ ଜନ୍ମମାଟିକୁ ପାଛୋଟି ନିଆଯାଇଥିଲା। ଅନ୍ତିମ ଯାତ୍ରାରେ ଏହି ଯୁବ ସାମ୍ବାଦିକଙ୍କ ପାର୍ଥିବ ଶରୀରକୁ ନିଆଯାଉଥିବା ବେଳେ ରାସ୍ତାର ବିଭିନ୍ନ ସ୍ଥାନରେ ତାଙ୍କ ମରଶରୀର ଉପରେ ଶ୍ରଦ୍ଧାସୁମନ ଅର୍ପଣ କରାଯିବା ଦେଖିବାକୁ ମିଳିଥିଲା। ଗ୍ରାମ୍ୟ ଶ୍ମଶାନରେ ପଞ୍ଚଭୂତର ଲୀନ ହୋଇଥିଲେ ଦୀପକଙ୍କ ମରଦେହ। ତାଙ୍କ ବିୟୋଗରେ ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ବିଧାୟକ ଶାରଦା ପ୍ରଧାନ, ବିଧାୟକ ଅମର ନାୟକ, ବିଧାୟକ ପ୍ରଶାନ୍ତ ବେହେରା, ଶରତ କର, ଅନିମା କର, ଫାଉଣ୍ଡେସନ ଅଧ୍ୟକ୍ଷ ଶୋଭନ କର, ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ ଦାସ, ବିଜେପି ନେତା ସୁମନ୍ତ ଖଡେଇ, କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ମାସୁଦ ଅଲି, ନାରୀ ନେତ୍ରୀ ଯାଜ୍ଞସିନୀ ଜେନା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ସରୋଜ ବନ୍ଧୁ ଦାସ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ କଂଗ୍ରେସ ସଭାପତି ଦୀପକ ମହାନ୍ତି, ଆଇଏଏସ୍ ଉପେନ୍ଦ୍ରନାଥ ବେହେରା, ଅନିଲ ସାମଲ, ଇଞ୍ଜିନିୟର ସହଦେବ ଖଟୁଆ, ଡକ୍ଟର ଭାବଗ୍ରାହୀ ରାଉତ, ଇଞ୍ଜିନିୟର ଅମରେନ୍ଦ୍ର ମହାନ୍ତି, ଆଇନଜୀବୀ ଶ୍ରୀବନ ଜେନା, ସୁଶାନ୍ତ ମହାନ୍ତି, ଯତୀନ୍ଦ୍ର ମହାନ୍ତି, ସାମ୍ବାଦିକ ସୁମନ ଜେନା, ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ସାମ୍ବାଦିକ ଅକ୍ଷୟ ଖୁଣ୍ଟିଆ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ଅଶୋକ ଦାସ, ସାମ୍ବାଦିକ ଅମରେନ୍ଦ୍ର ସିଂ, ପ୍ରଦ୍ୟୁମ୍ନ ବାରିକ, ରଶ୍ମି ରଞ୍ଜନ ମହାନ୍ତି, ରମେଶ ସାହୁ, ସୁବ୍ରତ ମହାନ୍ତି, ତାପସ ବିଶ୍ୱାଳ, ସପ୍ତଜ୍ୟୋତି ରାଉତ, ଅମରେନ୍ଦ୍ର ସିଂ, ଧନେଶ୍ୱର ସେଠୀ, ଅସିତ ସାମଲ, ଦାମୋଦର ପରିଡ଼ା, ହରିହର ସାହୁ, ସୁରେଶ ବଳ, ରାମକୃଷ୍ଣ ସାହୁ, ସତ୍ୟ ବାରିକ, ଦୈତାରୀ ସାହୁ, ଅମୀୟ ନାୟକ, ବିଜୟ କୁଁର, ରମେଶ ଦାସ, ଅକ୍ଷୟ ରାଉଳ, ପ୍ରକାଶ ନାୟକ, ଅରୁଣ ଲେଙ୍କା, ଶରତ ସିଂ, ଯଜାତି ସିଂ, ବିବେକାନନ୍ଦ ଦାସ, ପ୍ରିୟବ୍ରତ ପଣ୍ଡା ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।